ଏମିତି ଘୁରି ବୁଲୁଛି ହ୍ୱାଟ୍ସଆପ୍ ଆଉ ବିଭିନ୍ନ ସୋସିଆଲ୍ ମିଡ଼ିଆରେ ଯେ 28 ତାରିଖରେ ଗୋଟେ ବାତ୍ୟା ଆସିବ ବୋଲି, ତେବେ ପାଣିପାଗ ସୂତ୍ରରୁ, ଭାରତୀୟ ପାଣିପାଗ କେନ୍ଦ୍ର ସୂତ୍ରରୁ ସେମିତି କୌଣସି ସୂଚନା ନାହିଁ। ଆମେ ଜନସାଧାରଣଙ୍କୁ ନିବେଦନ କରିବୁ ଯେ କେହି ଏଇଭଳି ସୋସିଆଲ୍ ମିଡ଼ିଆକୁ ବିଶ୍ୱାସ କରନ୍ତୁ ନାହିଁ। ଯଦି ବାତ୍ୟା କେବେ ଆସିବ ବା କୌଣସି ପାଣିପାଗ ଜନିତ କୌଣସି ସମସ୍ୟା ହେବାର ସମ୍ଭାବନା ଅଛି, ତାହେଲେ ଭାରତୀୟ ପାଣିପାଗ କେନ୍ଦ୍ର ଏବଂ ଆମେ SRC ଅଫିସରୁ ସମସ୍ତଙ୍କୁ ସୂଚନା ଦେବୁ ଯଥେଷ୍ଟ ଆଗରୁ। ତେଣୁ ଅନ୍ୟ କୌଣସି ସୂତ୍ରକୁ ଉଦ୍ଧାର କରି କେହି ଖବର ପରିବେଷଣ ନ କରିବା ପାଇଁ ମୁଁ ଅନୁରୋଧ କରିବି ଏବଂ ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ କରିବି ଏଭଳି ଗୁଜବକୁ ବିଶ୍ୱାସ ନ କରିବା ପାଇଁ। କିଛି ଜିଲ୍ଲାରେ କିଛି ଜାଗାରେ ୱାଟର୍ ଲଗିଂ ନୋଟିସ୍ କରାହୋଇଥିଲା, ଯେଉଁଟାକି ଜିଲ୍ଲା ପ୍ରଶାସନ ଏବଂ ଯେଉଁ ସିଟି ଆଡ଼ମିନିଷ୍ଟ୍ରେସନ୍ ଯେଉଁଠି ଅଛନ୍ତି ସେମାନେ ଲାଗିକି ତାକୁ ଡି ୱାଟରିଂ କରିଛନ୍ତି ଏବଂ ସ୍ଥିତି ସେମିତି ଗମ୍ଭୀର ନାହିଁ। ସେ ଦୃଷ୍ଟିରୁ ବର୍ତ୍ତମାନ ଆଜି ସକାଳକୁ ପରିସ୍ଥିତିରେ ବହୁତ ଉନ୍ନତି ହୋଇଯାଇଛି, ଆଉ ସେମିତି କୌଣସି ସ୍ଥିତି ନାହିଁ। ନାହିଁ, ଗତ 24 ଘଣ୍ଟା ଭିତରେ କୌଣସି କ୍ୟାଜୁଆଲିଟି ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ। ଆଜି ପାଇଁ ତ ୟେଲୋ ୱାର୍ଣ୍ଣିଂ ଅଛି, ୟେଲୋ ୱାର୍ଣ୍ଣିଂ ଅଛି, ଦ୍ୟାଟ୍ ମିନ୍ସ ବେଶୀ ବର୍ଷା ହେବ ନାହିଁ।